ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଭିଡ଼ିଓକୁ। ଆଜି ହେଉଛି ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତି। ଆମର ବି ହୋମ ହୁଏ। ଦେଖିବା ଆଜି କ'ଣ ହେଉଛି। ପ୍ରଥମେ ଆମର ଆଜି ଗାଡ଼ି ଧୁଆ ହେଲା ସକାଳୁ ମଟର ଲଗାଯାଇକି। ଆଉ ସକାଳ ବୋଲି ଏତେବେଳକୁ ହେଲାଣି 9ଟା। ଏ ଉଠି ଗାଡ଼ି ଧୋଉଛନ୍ତି ବାପା, ତାଙ୍କ ସାଇକେଲ ଧୋଇକି ପୁଅର ସାଇକେଲଟାକୁ ଧୋଉଛନ୍ତି। ତାପରେ ଆମେ ମନ୍ଦିର ଯିବୁ। ମନ୍ଦିରରେ ବି ନନା ଆସି ସାରିଲେଣି। ଆମର ଧୁଆ ସରିଲା ପରେ ଆମେ ମନ୍ଦିର ଯିବୁ। ମନ୍ଦିରରେ ଆସିକି ପହଞ୍ଚିଗଲୁ। ମନ୍ଦିରରେ ମାଆଙ୍କୁ, ମାଆଙ୍କ ମଙ୍ଗଳା ମନ୍ଦିର ଏଇଟା, ଏଇଟା ଆମ ଘର ସାମ୍ନାରେ। ପୁଅକୁ ବି ନେଇକି ଯାଇଥିଲୁ। ପୁଅ ଖାଲି କହୁଛି, ମୋତେ ତଳେ ଛାଡ଼ିଦିଅ। ଆମର ଫୁଲ ଚଢ଼େଇଲୁ, ତାପରେ ଭୋଗ କଲୁ। ପୁଅକୁ ତା ବାବା ଜବରଦସ୍ତି ନେଇକି ତଳେ ବସେଇ ତାକୁ ଜୁହାର ହେଉଛନ୍ତି। ସିଏ ଟୋଟାଲି ବସିବା ପାଇଁ ନାରାଜ। ଆଉ ଆମ ପୁଅର ସାଇକେଲ, ବାପାଙ୍କ ସାଇକେଲ, ୟାଙ୍କ ଗାଡ଼ି, ତିନି ଜଣଙ୍କୁ ନେଇକି ଆମେ ପୂଜା କରିବା ପାଇଁ ପଳେଇ ଯାଇଥିଲୁ। ଆଉ ନନା ପୂଜା କରିବା ସମୟ ବି ଆସିକି ହେଲାଣି 11ଟା ପାଖାପାଖି। ନା, ନନା ଆସିକି 8ଟା ଖଣ୍ଡ ବେଳୁ ବୋଧେ ପୂଜା ଆରମ୍ଭ କଲେଣି। ସେ କହିଲେ, 11ଟା ପର୍ଯ୍ୟନ୍ତ ମୁଁ ରହିବି, 11ଟା ଭିତରେ ଆସିଲେ ଆମେ ପୂଜା କରିଦେବା। ଆମେ ସେଇ 11ଟା ପାଖାପାଖିରେ ଯାଇ ପହଞ୍ଚିଲୁ। ଆମର ପୂଜା ହେଉଛି। ପୁଅ ସାଇକେଲଟା ପୂଜା ହେବାର ନଥିଲା, ବାପା କହିଲେ ନେଇଯାଅ, ପୂଜା କରିଦେବ। ଆମେ ନେଇନଥିଲୁ ବି ପୁଅ ସାଇକେଲ ପାଇଁ ଶଙ୍ଖା କି କଉଡ଼ି, ଗୁଆ ଏସବୁ। ନନା କହିଲେ କି ମୋ ପାଖରେ ଅଛି, ମୁଁ ବାନ୍ଧିଦେବି। ତାପରେ ପ୍ରଥମେ ଆମର ଏଙ୍କ ଗାଡ଼ି ପୂଜା ହେଲା। ଏଙ୍କ ଗାଡ଼ି ପୂଜା ହେଲା ପରେ ବାପାଙ୍କ ସାଇକେଲ, ତାପରେ ପୁଅ ସାଇକେଲ। ଆହୁରି ବି ବହୁତ ପୂଜା ହେଇ ପଡ଼ିଲାଣି। ଆମ ପରେ ଆଉ ଦୁଇ ଚାରି ଜଣଙ୍କର ବୋଧେ ଥିଲା ଗାଡ଼ି, ନହେଲେ ସେ ସକାଳୁ ସମସ୍ତେ ପ୍ରାୟ ପୂଜା କରି ସାରିଲେଣି। ଆମର ଟିକେ ଲେଟ୍ ହେଲା ଗାଡ଼ି ଧୋଇକି ଆଣିବାର, ନହେଲେ ଏତେବେଳକୁ ଆମର ବି ପୂଜା ସରନ୍ତାଣି। ପୂଜା ସାରିକି ଘରକୁ ଗଲେ ରୋଷେଇ କରିବାର ଅଛି। ତାପରେ ଆଜି ସଂକ୍ରାନ୍ତି ହୋମ ହେବ, ସେଠି ବି ନନା ପଳେଇ ଆସିବେ। ଏଠୁ କାମ ସାରିକି ଯାଇକି ଆଗେ ମୁଁ ରୋଷେଇ କରିଦେବି। ରୋଷେଇ କରିସାରିଲା ପରେ ଆମର ଘିଅ ପୋଡ଼ା ହେବା ପାଇଁ ସବୁ ଜିନିଷ ରଖାଯିବ ବନା ହେଇକି। କାଠ, ଘିଅ, ଧୂପ, ଝୁଣା ଏସବୁ ଯାହା ବି ଦରକାର ଆମେ ବନେଇକି ରଖିବି। ଏଠୁ କାମ ସାରିକି ମୁଁ ପଳେଇ ଆସିଲି ଘରକୁ। ଘରକୁ ପଳେଇ ଆସିଲା ପରେ ମୁଁ ଆଗେ ରୋଷେଇ କିଛିଟା କରିଦେଲି। ରୋଷେଇ କରିଦେଲା ପରେ ଅଧା ଅଧି ରୋଷେଇ ହେଇଛି, ସଂକ୍ରାନ୍ତି ହୋମ ପାଇଁ ନନା ଆସିଗଲେ। ମୁଁ ସବୁ ରେଡ଼ି କରିକି ବି ରଖିଥିଲି। ନନା ଆସିକି ପୂଜା କଲେ। ଏଠି ତ ଆମର ଗାଡ଼ି ପୂଜା ପାଖାପାଖି ସରିଗଲାଣି। ନନା ଆମ ଘରେ ପୂଜା କରିଲା ବେଳକୁ ହେଲାଣି ସମୟ 12ଟା କି 12:30 ପାଖାପାଖି। ଆମର ସବୁ ସଂକ୍ରାନ୍ତିରେ ପୋଡ଼ାଯାଏ ଘିଅ, ଆଉ ପ୍ରାୟତଃ 4ଟା ବେଳେ ପୋଡ଼ାଯାଏ। ଆଉ ଆଜି ଯେହେତୁ ବିଶ୍ୱକର୍ମା ପୂଜା ଥିଲା, ଆମେ କହିଲୁ କି ସେ ନନା ସମସ୍ତଙ୍କର କରୁଥିଲେ, ଆମେ କହିଲୁ ଆମର ବି କରିଦେଇ ଯାଅ। ଭୋକ ବି ଜୋରରେ ଲାଗିଲାଣି। ସେ ନନା ପୂଜା କରିକି ଗଲା ପରେ ମୁଁ ରୋଷେଇ କରିସାରିଥିଲି। ନନା ପୂଜା କରିକି ଗଲା ପରେ ଖାଇଲି। ଆଜି ଆମର ରୋଷେଇ ବି କରିଥିଲି ଭାତ, ସବୁ ବିନା ପିଆଜ ରସୁଣରେ। ଭାତ, କଦଳୀ ଆଳୁ କାଙ୍କଡ଼ ଏମିତି ଭଜା, ଛତୁ ଟିକେ ଭଜା ହେଇଥିଲା, ଆଉ ଓଉ ଖଟା ହେଇଥିଲା, ଆଉ ଡାଲମା ହେଇଥିଲା। ତାପରେ ପୁଅ ସହ ଟିକେ ଖେଳିଲି। ପୁଅ ତ ଗୋଟେ ଗାମୁଛା ପିନ୍ଧି ଦେଇଥିଲୁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।